ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଚାଲନ୍ତୁ ଆମର କୁନି ବାଛୁରୀକୁ ଦେଖିବା କେମିତି ହେଇଛି। ଟିକେ ଟିକେ ତୁ ଠିଆ କରିଦେଲେ ଠିଆ ହଉଥିଲା, ଏବେ ଆଉ ଠିଆ ବି ହେଇପାରୁନି ବୋଧେ ନା। ଛାଡ଼ି ଦିଅ ନା, ଏବେ ଠିଆ ହଉଛି କି, କେତେ କଷ୍ଟ ପାଉଛି ନା। ଛାଡ଼ ଭିଡ଼ିଓ ଫିଡ଼ିଓ କରନି, ଚାଉମିନ ବାଲା ଆପଣ ଦେଖେଇ। ଚାଉମିନ ଖାଇବ କିଏ, ଏ ବାପା ଆଉ ସିଏ ଖାଉନି। ଯୋଗ ଜେଜେ ବାପା ଖୁଆଇଲେ କି କ୍ଷୀର, ଖାଇବ ମନ ହେଲେ ସବୁ ଖାଏ। ପି ରେ ପି, ଭଲ ଛୁଆ, ଗୁଡ ବଏ, ଖା ଖା। ମୁଁ ପଡି ଯାଉଥିଲା ନା, ଠିଆ ହେଇକି ଚାଲିଲେ ଭଲ ନାହିଁ। ମା ଆମେ କାଲି ନା ପରଶୁ ଦିନ ଇଏ ପଡି ଯାଇଥିଲା, ଆପେ ଉଠି ଆପେ ଉଠି ଠିଆ ହେଇ। କାଲି ତ ନା, କାଲି ହେଲେ ପରଦିନ। ମଣିଷ ପିଲା ଭଳିଆ ଲେଟ୍ରେ ଚାଲିବ ନା କ'ଣ, ହାତ ଧୋଇତେ ଯାଉଛି, ଧୋଇ ଆସ ଯ ଭାତ ଖାଇବ। ତୁମେ ବହୁତ ବଦମାସ ଅଛ ନା। ଦେଖନ୍ତୁ ଆମ ବାଛୁରୀ ଛୁଆ ଚେଷ୍ଟା କରୁଛି ଉଠିବା ପାଇଁ, କିନ୍ତୁ ସେ ନିଜେ ଉଠିପାରୁନି, କେତେ କଷ୍ଟ ପାଉଛି। ଇଏ ସବୁ ବାଛୁରୀରୁ ଅଲଗା ହେଇଛି, ଡାକିଲାଣି ଉଠା ବେଟା, ଉଠାବରେ କାଖ ନିଅ ମା, କିଛି କରବନି, ତାକୁ ପିଟିବି। ତା ଛୁଆକୁ ଏତେ ଯତ୍ନ କରୁଛି ନା, କିଛି କରବନି। ତୁ ଏତେ ଯତ୍ନ କରୁଛୁ, ସିଏ ଆଉ ଦେଖୁନି ନା ତା ଛୁଆକୁ କିଏ ଯତ୍ନ କରୁଛି। କାଖ ନେଇପାରିବୁ ମା ନାନେ, କାଖ ନେଇ ପାରୁଛୁ ନାନେ, ବାବା କାଖ ନା ଟିକେ ଦେନା, ମୁଁ ନେବି। ତୁମେ କାଖ ନେଇ ପାରିବୁନି, ମୁଁ ନେବି।
बोरा गाई ना तो छुआ को दूध खीर खुआ देखु आम बोरा गाई ये मेरा छड़ी है और ये मेरा गरु है और ये मेरा बोरा गाई है और उसका बच्चा है। अरे मुंह बेटा हम बोरा गाई और बेटा था बाछुरी बाछुरी छुआ देख देखु आमर ये पुचकी बाछुरी कुनी बाछुरी देछि ସିଏ ତ ବୁଢା ଛୁଆକୁ ଖାଲି ଡାକୁଛୁ ବାବାରେ ବାହାରୁଛି ଦେଖନ୍ତୁ ତା ବୁଢା ଛୁଆକୁ କେମିତି କ୍ଷୀର ଯା ହେବି ଭାଗ ନା ଟିକେ ଘୁରେଇ ଦେବ ଯା ବୋଇକି କ୍ଷୀର ଖୋଇବା ପାଇଁ